ଏଇଟା ହଉଛି କୁଣ୍ଡିଆ ମେଡିସିନ। ଏଇଥିରୁ ଦିଥୋପା ପାଣିରେ ପକେଇଦେବି ଖଣ୍ଡଗିରି ମାଙ୍କଡ ଭଳିଆ ତ କୁଣ୍ଡେଇ ହଉଥିବ। ମତେ କହୁଥିଲା ସବା ଖାଇ ମୁଁ ବାପ ଘରକୁ ଯିବି। ଏବେ କେମିତି ସିଏ ନିଜ ବୋପା ଘରକୁ ଯିବ ବାଟ ପାଇବ, ଖାଲି ତ କୁଣ୍ଡେଇ ହଉଥିବ ଆଉ। କଣ ମପିଛି ମୋ ରିଲେଟ୍ ନା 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 ମୁଁ ଗାଧେଇବି। ତମେ କଣଟା କରିବ ବୋଲେ ତୁମେ ତ ଫଟୋ ଉଠେଇ ଅଛି ଅଧଘଣ୍ଟା ଉଠେଇ ନା ନା ମୁଁ ଏବେ ଉଠେଇବି। ନା ତମେ ତମେ ଚାପ ମୁଁ ଗାଧେଇ ସାରିଲି। ଫାଲତୁ ଲୋକ ନିହା। ଆରେ କଣ ହେଲା? ଭଲ ଝାଡ଼ା ଖାଇ ତୁ ତ ଗାଧେଇ ଯାଉଛୁ, ମୋ ପୁଅ କେମିତି ଗାଧେଇ ଗଲା ଲୋ? କଣ କରିଲୁ ପୋଡ଼ା ମୁଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କର କଣ ହେଇଛି, ସବୁ ନଲି ନଲି ପଡି ଯାଇଛି। ଓହୋ ମଧୁ କୁଣ୍ଡା ବତା ତମର ଏଇଟା ତାକୁ ମତେ କାହିଁ ଲାଗୁଛି ପାଣିରେ କିଏ କଣ ଗୋଟେ ମିଶେଇଛି ବୋଧେ। ନାଇଁ ମୋ ପାଣିରେ କିଏ କାଇଁ